ଆଜି ଆସନ୍ତୁ ବନେଇବା କେରଲା ପାଲମପୁରୀ। ଆଜି ସ୍ୱାମୀ ଆସିଛନ୍ତି ଘରକୁ। ଯେହେତୁ ସ୍ୱାମୀ କେରଲାରେ ରୁହନ୍ତି, ସାଙ୍ଗରେ ନେଇ ଆସିଥିଲେ ଏଇ କେରଲା କଦଳୀ। କିନ୍ତୁ ଏଠି ମିଳୁଛି, ଓଡ଼ିଶାରେ ମିଳୁଛି କି କ'ଣ ମୁଁ ଜାଣିନାହିଁ ଏଗୁଡ଼ା। କିନ୍ତୁ କେରଲାରେ ସବୁଆଡ଼େ ସବୁଠି ମିଳେ। କେରଲାରେ ଏତିକି କଥା, ମାନେ ସବୁ ଜିନିଷ ୱେଟ୍ ମାନେ ମପା ଯାଏ। କଦଳୀ ବି ହଉ 1 କେଜି କିମ୍ବା 2 କେଜି, ଗୋଟା ଦ୍ୱାରା, ମାନେ ଗୋଟା ଭଳି ପଇସା ନେବେନି। ଯେମିତି ଆମ ଓଡ଼ିଶାରେ ଗୋଟା କଦଳୀ 3 ଟଙ୍କା କି 5 ଟଙ୍କା, ସେମିତି ନୁହଁ। ସେଥିରେ ସେଠି କେଜିଏ 2 କେଜି ଏମିତି ବିକ୍ରି ହୁଏ। ନଡ଼ିଆ ବି ସେଇଆ, ନଡ଼ିଆ କେଜି 2 କେଜି। ଯେହେତୁ ସ୍ୱାମୀ ଘରକୁ ଆସିଛନ୍ତି ଖାଇବା ପାଇଁ, ସାଙ୍ଗରେ କିଛି କଦଳୀ ଆଣିଥିଲେ। ବାଟରେ ତ ଖାଇଲେନି, ସିଧା ଘରକୁ ନେଇକି ପଳେଇ ଆସିଛନ୍ତି। ଘରକୁ ଆଣି ମୋତେ କହିଲେ, ଏଥିରେ କେରଲା ପାଲମପୁରୀ ବନା। ମୁନି କେମିତି ହବ? ସେ କହିଲେ ଯାଇକି ବଜାରରୁ ଆଣିଲେ ମଇଦା, ଆଉ ମୋତେ କହିଲେ ଚାଉଳ, ଅରୁଆ ଚାଉଳ ଗୁଣ୍ଡ କରି ରଖିବା ପାଇଁ, ଆଉ ଚିନି ଆଉ ହଳଦୀ। ସେଥିରେ ସବୁ ପକେଇକି ଗୋଟେ ବ୍ୟାଟର ପ୍ରସ୍ତୁତ ହବ, ଯାହାକି ମାନେ ଯୋଉ ପକୁଡ଼ି ଛଣା ହେଲା ଭଳି ବ୍ୟାଟରଟା ପ୍ରସ୍ତୁତ ହେଲା। ତେଲ ମାରି ଏଠି ମୁଁ ଚାମଚିରେ ଗୋଳେଇଥିଲି। ଯେତେବେଳେ ନହେଲା, ହାତରେ ଗୋଳେଇ ଦେଲି। ଆମ ମାନଙ୍କର ତ, ଆମର ତ ଚାମଚି ଦ୍ୱାରା କେବେ ବି ହବନି। ହାତ ଅଛି ତ ସବୁ ଅଛି। ହାତରେ ଆମର ମାପ। କଦଳୀ ଏଠି ଏତେ ଏତେ ବଡ଼ ଥିଲା ଯେ ମାନେ ତିନିଟା 1 କେଜି ହେଇଯିବ। ତାପରେ ଏଠି ମୋ ସ୍ୱାମୀ ମୋ ଭିଡ଼ିଓ କରୁଛନ୍ତି। ମୋତେ କହିଲେ ଛୁରୀରେ କାଟ ବୋଲି। ଆମେ ତ କେବେ ଛୁରୀରେ କାଟିନୁ। ଆମର ପନିକି ଅଛି ତ ସବୁ କିଛି। ଛୁରୀରେ ମୋର ହଉନଥିଲା, ଏପଟ ସେପଟ ହେଇଯାଉଥିଲା। କାହିଁକି ନା ଯାହାର ପନିକିର ଅଭ୍ୟାସ ଥାଏ, ଛୁରୀରେ ଆଉ ହୁଏନି, ସାଇଜ ଆସେନି, କାଟିବାର କୌଣସି ସାଇଜ ଆସେନି। ଯାହା ହଉ, କଷ୍ଟମଷ୍ଟେ ସବୁ କଦଳୀ ଗୁଡ଼ା କାଟିଦେଲି। ତାପରେ ଦେଇକି ଡାକିଲି ଛାଙ୍କିବା ପାଇଁ। ସମସ୍ତଙ୍କର ଗୋଟିଏ ରିକ୍ୱେଷ୍ଟ ଥିଲା, ଭାଉଜ ଆଉ ଭାଇକି କ୍ୟାମେରା ସାମ୍ନାକୁ ଆଣନ୍ତୁ। ଭାଇ ତ ନଥିଲେ, ଭାଇ ଆସିଛନ୍ତି ତ ନିଶ୍ଚିତ କ୍ୟାମେରା ସାମ୍ନାକୁ ଆସିବେ, କିନ୍ତୁ ଆଜି ନୁହେଁ। ତାପରେ କଦଳୀ ସବୁ ଯୋଉ ଆଗରୁ ରହିଥିଲା, ଯୋଉ ବେଟରଟା ରହିଥିଲା, ସେଥିରେ ବୁଡ଼େଇକି ତାପରେ ଛଙ୍କା ଗଲା। ମୁଁ କେରଲା ଯାଇଛି, କିନ୍ତୁ ଏ ଜିନିଷ ଏଇଟା ମୁଁ କେବେ ଖାଇନଥିଲି। କେରଲାରେ ମୋତେ କୌଣସି ଖାଦ୍ୟ ଭଲ ଲାଗେନି। କାହିଁକି ଜାଣିଛନ୍ତି? ଆମେ ଓଡ଼ିଆ, ଆମ ଖାଦ୍ୟ ବଢ଼ିଆ। କିନ୍ତୁ ଆଉ କେଉଁଠି ଗଲେ କାହାରି ଖାଦ୍ୟ ମୋର ପସନ୍ଦ ନୁହଁ, ମୋତେ ବି ଭଲ ଲାଗେ। ଆମର ପଖାଳ, ଶୁଖୁଆ ପୋଡ଼ା, ଆଳୁ ଚକଡ଼ା, ବଢ଼ି ଚୁରା ଅଛି ତ ଭଲ। ଆଉ କୌଣସି ଖାଦ୍ୟ ଆମର ଭଲ ନୁହେଁ। ଯାହା ବି ହଉ, ଭଲ ଲାଗିଲା। କଦଳୀର ସେଇ ଆଇଟମଟା ଭଲ ଲାଗିଲା। ଆପଣ ବି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। କିନ୍ତୁ କଦଳୀ ମିଳିବା କଥା ହେଲା କଥା।